नमस्कार रोकटोक आपण को स्वागत करछु मधुर आशीष जो टॉपिक रही सरकार जमी रे नुहे गूगल रे एक आम कहूनु एक कटक बीजेडी सांसद भर्तृहरि महताब कहउचंती खान नगर रे नेताजी बस टर्मिनाल को नहीं कि जो टर्मिनाल भित्तिप्रस्तर स्थापन करिछंती मुख्यमंत्री नवीन पटनायक नेताजी जयंती रे भर्तृहरि बाबू ए प्रश्न उठाउचंती जे गूगल मैप रे सर्च करिकि गूगल मैप अनुसार जो प्रस्तुत है योजना तार वास्तवता भिन्न जदि ता वास्तवता भिन्न ताहले सेठी केमती हबो आउ भी एक कथा कहउचंती जे बस जीवा आसीबा को बाटर करिवो आउ सबुठु सांघातिक कथा हैला जे जे सांसद छ छ थरर सांसद जोग्राफी को भौगोलिक स्थिति को कटक रा बेस भल भावे बुझंती किंतु से कहउचंती ए योजना संपर्क रे से अवगत नहंती जने सांसद जने निर्वाचित प्रतिनिधि ता निर्वाचन मंडली रे कौन योजना प्रस्तुत है से संपर्क रे अवगत नहंती तांकु जणा नाही तांकु जणाई नहंती आउ बड़ कथा है जे 2013 रे गोपालपुर रे बस टर्मिनाल भित्ति प्रस्तर स्थापन करथिले मुख्यमंत्री ताहले गोपालपुर रु खान नगर दिल्ली रु दौलताबाद काहीं की ये बड़ प्रश्न को नहीं वितर्क करवा जो मैंने मो सहित रे सहित आपचय कर दूसरी मो सहित रे गिरीबाला महांती गिरीबाला मैडम गिरीबाला बेहरा मैडम होती कांग्रेस नेत्री और आम सहित रे ललाटेन्दु बडू श्रीयुक्त बडू हो कटक नगर बीजेपी सभापति आम सहित रे वरिष्ठ सांबादिक श्रीयुक्त अनंत महांती श्रीयुक्त बडू आपण आरंभ करने चाहिए ये जड़े सांसद कहते जे गूगल मैप आ वास्तवता भितर भिन्न अच्छी ता मैंने गूगल मैप करदेवती योजना किंतु रियालीटी की बुझुना आ जो रियालीटी हूँ खान नगर नेताजी बस टर्मिनाल चुक्त बाडू धन्यवाद देखु या बहुत आलोचना है मोटामोटी भावे एकदम पिलाड़िया कथा गाँव रे पंचायत जमी कार्यक्रम कर कलेक्टर आ वीडियो मिसिकरी पंचायत रे छोट पिला का भाया कार्यक्रम लॉलीपॉप खोइला भाया कटक शहर को पंचायत ठारु भी हीन व्यवहार करिसेंती कटकिया को ये सरकार कटक रे दीर्घ दिन धरी अवहेला करुथिले किंतु कटक को भकुआ कटकिया को बनेवा ये गोटे घटना सामना को आसिला आमको लज्जा लागुच कहियापई जे बीजेडी रो सांसद जे छ थर जीति जो कथा आपण कहउथिले जो कथा आज कटक सहर से सबुआड़े गलिकंदी चर्चा भी है निजे भर्तरी बाबू भी जाणी ना ये तेल क्या पचारि केमी पचारि ये स्थान निर्णय कले जोटा कि असंभव कथा गोटे हो पारे जोटा करार ना जी मिछ प्रतारणा कहीं करुच यटा हो पारे जो जो कारण गुड़ाक आसूरी लाइब्रेरी अच्छी सेठी शमशान अच्छी सेठी मंदिर अच्छी सेठी जनगहली बस्ती अच्छी समस्ते संशय अच्छा समस्त को व्यक्तिगत भाव आम भी पचारिचु मु भी बुली बुली पांच दिन है पचारूँ बादामबाड़ी से लेन गुड़ा करे जोटी पचर जो प्रस्तावित बस स्टाण कहते सेठी खाननगर बस्ती में पचारूँ समस्त साहिरे पचारू समस्त पचारू आपण मैंने खुशी तो ना भाई बहुत अखुशी ये कहीं करोटा सांसद उठे प्रश्न ये प्रकृत में आमको आश्चर्य लगुच सांसद भी जाणी ना मुझे भावली बोधे समस्त पचरा पचारि करी कथबार्ता करी सारा बीजेडी नेतृवृंद को पचारिकी कर भी पचारि ना किए करू कहीं कौन पर कौन तोगला की राज जमी ओडिशा चली जमी सबुआ चली जमी कटक दिन चलो बड़ उठा भर्तृहरि महताब जी हूँ सांसद कटक बीजेडी सांसद सी एक कहते से अवगत नहांती एवं बड़ कथा से कहते जे गूगल जरिया रे सरकारी जगह इतिकी अच्छी बोली कहा किंतु मैप्रे देखा गले वास्तव में सेमती ना शुणी दिंतु जे प्रकृत में भर्तृहरि महताब कौन कही मुझ गिरीबाला मैडम को रिएक्शन नेबी किंतु प्रथम शुणी दिंतु भर्तृहरि महताब कौन कही बस टर्मिनस मुख्यमंत्री शुभ देती निष्पत्ति सचिवालय मुख्य शासन सचिव नहीं मु से प्रोग्राम से योजना संपर्क में किसी अवहित तो ना कि जहाँ शुणुची जो भाई भाव से जगह एक्वायर करा जहाँ मत कहगला जे गूगल जरिया सरकारी जगह इतनी अच्छी मैप्रे देखागला
ବାସ୍ତବରେ ସେମିତି ନାହିଁ। ସେଠି ବିଶ୍ୱନାଥ ପଟ୍ଟନାୟକଙ୍କ ନାମରେ ଗୋଟେ ସେଣ୍ଟ୍ରାଲ ଲାଇବ୍ରେରୀ ଅଛି, ସେଠି ଗୋଟେ ସରକାରୀ ବିଦ୍ୟାଳୟ ଚାଲିଛି, ସାଇ ମନ୍ଦିର ଅଛି, ଶ୍ମଶାନ ଅଛି, କାଳୀ ମନ୍ଦିର ଅଛି, ଏବଂ ଯେଉଁ ବସ୍ ଗୁଡ଼ିକ ପାଖାପାଖି ବର୍ତ୍ତମାନ ଦିନରେ 1200 ବସ୍ ବାଦାମବାଡ଼ିକୁ ଆସୁଛି, ସେ ବସ୍ ଯଦି ସେଠିକି ଯିବ ସେ କେଉଁ ବାଟେ ଯିବ, କେଉଁ ବାଟେ ବାହାରିବ, ଏ ସମ୍ପର୍କରେ ମୋ ପାଖରେ କିଛି ତଥ୍ୟ ନାହିଁ। ସେ ଦୃଷ୍ଟିରୁ ମୋତେ ଲାଗୁଛି ଯେ ଏ କଥାଗୁଡ଼ିକ ଯଦି ଚର୍ଚ୍ଚା କରିକି ନିଷ୍ପତ୍ତି ନିଆଯାଇଥାନ୍ତା ଜନସାଧାରଣଙ୍କ ସାଙ୍ଗରେ, ତାହେଲେ ବେଟର ହୋଇଥାନ୍ତା। ମୁଁ କେବଳ ଏତିକି ଦେଖୁଛି ଯେ ଟ୍ରେନ୍ ଲାଇନ୍ 2 ସେଠି ଅଛି କାଡ଼ୁଜୋଡ଼ି ପାଖରେ, ତା ତଳ ବାଟ ଦେଇକି ତ ବସ୍ ଯିବ ନାହିଁ। ତା ସାଇଡ଼୍ରେ ଯେଉଁ ରାସ୍ତାଟି ଲିଙ୍କ ରୋଡ଼କୁ କନେକ୍ଟ କରିଛି ସେ ହେଉଛି ରେଲୱେ ଲାଇନ୍, ଏବଂ ରେଳ ଲାଇନ୍ର ପରିବର୍ଦ୍ଧନର ଆବଶ୍ୟକତା ଅଛି। ଥାର୍ଡ଼ ଲାଇନ୍ ହେବ, ଫୋର୍ଥ ଲାଇନ୍ ବି ହୋଇପାରେ ଆଗକୁ। ଏସବୁ ଦୃଷ୍ଟିକୁ ନେଇକି ଏ କାର୍ଯ୍ୟକ୍ରମ କରାଯାଇଛି କି ନାହିଁ ମୋର କାହିଁ ସନ୍ଦେହ। ନିହାତି ଭର୍ତ୍ତୃହରି ମହତା ବିଜେଡ଼ି ସାଂସଦ ଏକଥା ଉଠାଉଛନ୍ତି, ଯେଉଁ ପ୍ରସଙ୍ଗ କହୁଛନ୍ତି ଇଏ ସାଙ୍ଘାତିକ କଥା। ଗିରିବାଳା ମ୍ୟାଡ଼ାମ୍, ଆପଣଙ୍କ ରିଆକ୍ସନ୍ ନେବା ପାଇଁ ଚାହିଁବି, ଯେ ସାଂସଦ କହୁଛନ୍ତି ଯେ ଗୁଗଲ୍ ମ୍ୟାପ୍ରୁ ଜାଗା ନିର୍ଣ୍ଣୟ ହୋଇଗଲା, କିନ୍ତୁ ବାସ୍ତବ ଚିତ୍ର ସେଠି ଅଲଗା। ଆପଣ ବି କଟକର କଟକ ବାସିନ୍ଦା, ଭୌଗୋଳିକ ସ୍ଥିତିକୁ ଜାଣିଛନ୍ତି, କେମିତି ଦେଖୁଛନ୍ତି? ନିଜ ଦଳରୁ ନିଜେ ସାଂସଦ ଅଭିଯୋଗ ଆଣୁଛନ୍ତି, ବିଷୋଦ୍ଗାର କରୁଛନ୍ତି। ଗିରିବାଳା ମ୍ୟାଡ଼ାମ୍, ନିଶ୍ଚିତ ଭାବରେ ଏହା ଗୋଟେ ଅତି ନିନ୍ଦନୀୟ ଘଟଣା, ଯେଉଁ ଏ ଦଳ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ବିଚଳିତ ଅବସ୍ଥାରେ ଅଛି କଟକ ସହରକୁ ନେଇକରି। ଯେହେତୁ କଟକ ସହର ତାଙ୍କ ହାତରୁ ଚାଲିଯାଇଛି ଏବଂ କଟକ ସହରର ଖାଲି ବିକାଶ କରିବା ପାଇଁ ହାଇଁ ପାଇଁ ହେଉଛନ୍ତି, 22 ହେଲା କଟକ ସହରକୁ ତଳି ତଳାନ୍ତ କରିଥିଲେ। କଟକ ସହରର ତାଙ୍କ ଦଳର ନିର୍ବାଚିତ ପ୍ରତିନିଧିମାନେ କେବେ ବି ହେଲେ ଚିନ୍ତିତ ନଥିଲେ, ଏବେ ସରକାର କାହିଁକି କଟକ ସହର ପ୍ରତି ଏତେ ଚିନ୍ତିତ? ସତରେ କ'ଣ ବିକାଶ କରିବେ ନା ପୁଣି କଟକ ସହର ଲୋକମାନଙ୍କ ପାଇଁ ଏହା ଏକ ପ୍ରହଳିକା, ପ୍ରହସନ ଏବଂ ଭଣ୍ଡେଇବା ପାଇଁ ଚକ୍ରାନ୍ତ? ଏଠି ଏ ସରକାର ନିର୍ବାଚିତ ପ୍ରତିନିଧିମାନଙ୍କୁ କୌଣସି କ୍ଷେତ୍ରରେ ପଚାରନ୍ତି ନାହିଁ। ଏଠି ତାଙ୍କ ଦଳର ଖୋଦ ସାଂସଦ କହୁଛନ୍ତି, ଆମେ କହୁନୁ। ଏଠି ବାରବାଟୀର ବିଧାୟକ ଅଛନ୍ତି ନିର୍ବାଚିତ ପ୍ରତିନିଧି କଟକ ସହର, ତାଙ୍କୁ ମଧ୍ୟ ପଚରାଯାଇ ନାହିଁ। ଏଠି ଖାନଗରବାସୀ ଯେଉଁ ଅଞ୍ଚଳରେ ସେ ପ୍ରକଳ୍ପ କରିବେ, ଟର୍ମିନାଲ କରିବେ, ସେ ଅଞ୍ଚଳ ଲୋକମାନଙ୍କୁ ଇନଭଲ୍ଭ କରାଯାଇ ନାହିଁ। ପୂଜା ମଣ୍ଡପର ଲୋକମାନଙ୍କୁ ଇନଭଲ୍ଭ, କମିଟିର ଲୋକମାନଙ୍କୁ ଇନଭଲ୍ଭ କରାଯାଇ ନାହିଁ। କଟକ ସହରର ବୁଦ୍ଧିଜୀବୀମାନଙ୍କୁ ଇନଭଲ୍ଭ କରାଯାଇ ନାହିଁ। ତାହେଲେ କଟକ ସହରର ବିକାଶ କାହାକୁ ନେଇକରି ହେବ? ଯେଉଁ ବିଶ୍ୱସ୍ତରୀୟ ଟର୍ମିନାଲ କଥା କହୁଛନ୍ତି ଏଇଟା ପ୍ରଯୁଜ୍ୟ କି? ସିଏ ଗୋଟିଏ ଜନଗହଳିପୂର୍ଣ୍ଣ ଜାଗା ହେଉଛି ଖାନଗର ଏରିଆ, ସେଇଟା ଖାଲି ଜାଗା ନୁହେଁ, ସେଠି ବିକାଶ ଭବନ ଅଛି, ଯେଉଁଟାକି ରାତି ପାଇଲେ ଶହ ଶହ ଲୋକଙ୍କର ଲାଇଫ୍ ଲାଇନ୍ ବିକାଶ ଭବନ ସହିତ ଜଡ଼ିତ ଅଛି। ସେଠି ପଢ଼ିଆରୀ ପାଠାଗାର ଅଛି, ସେଠି ନର୍ସରୀ, ବିରାଟ ବଡ଼ ନର୍ସରୀ ଅଛି, ସେଠି ଶ୍ମଶାନ ଅଛି, ସେଠି ମନ୍ଦିର ଅଛି, ସେଠି ବିଭିନ୍ନ ପ୍ରକାର ଲୋକମାନେ ବସବାସ କରୁଛନ୍ତି, ଆହୁରି ଅନେକ କଳକାରଖାନା ସେଠାରେ ଅଛି। ତେଣୁ ସେଠି କିଭଳି ଭାବରେ ଏଠି 65 ଟଙ୍କା ଖର୍ଚ୍ଚ କରିବେ ନା ଶହ ଶହ କୋଟି ଟଙ୍କାର ଜିନିଷକୁ ଗଢ଼ି ଉଠିଥିବା ଜିନିଷକୁ ଭାଙ୍ଗିବେ? ତେଣୁ ଏହା ଏକ ସମ୍ପୂର୍ଣ୍ଣ ପ୍ରହସନ। ଇଏ ଏକ ପ୍ରହସନ, ଗିରିବାଳା ମ୍ୟାଡ଼ାମ୍ ଯେଉଁ ଅଭିଯୋଗ ଆଣୁଛନ୍ତି ଯେ ଇଏ ଏକ ପ୍ରହସନ, ଏବଂ ଇଏ କର୍ପୋରେସନ ନିର୍ବାଚନୀ ପାଇଁ ଲଲିପପ୍ ନୁହଁ ତ, କାରଣ ଗୋପାଳପୁରରେ ପ୍ଲାନ୍ ହେଇଥିଲା, ତାହେଲେ ଦିଲ୍ଲୀରୁ ଦୌଲତାବାଦ କାହିଁକି ଉଠିଲା? ଶ୍ରୀଯୁକ୍ତ ଅନନ୍ତ ମହାନ୍ତି ଆମ ସହିତ ଯୋଡ଼ି ହେଇଛନ୍ତି କି? ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଅନନ୍ତ ମହାନ୍ତି ଅଛନ୍ତି ଆମ ସହିତ, ଶ୍ରୀଯୁକ୍ତ ଅନନ୍ତ ମହାନ୍ତି ନିହାତି ମୁଁ ଶ୍ରୀଯୁକ୍ତ ଅନନ୍ତ ମହାନ୍ତି ଆମ ସହିତ ଯୋଡ଼ି ହେବେ। କିନ୍ତୁ ଶ୍ରୀଯୁକ୍ତ ବଡ଼ୁ, ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି, ଯେଉଁ କଥା ଆପଣ ବି ଜାଣିଛନ୍ତି, ଆପଣ କଟକ ବାସିନ୍ଦା, ଗିରିବାଳା ମ୍ୟାଡ଼ାମ୍ ବି କହୁଥିଲେ, ଭର୍ତ୍ତୃହରି ମହତାବ ଯେଉଁ କଥା କହୁଛନ୍ତି, ସେଠି ମନ୍ଦିର ଅଛି, ସେଠି ଲାଇବ୍ରେରୀ ଅଛି, ସେଠି ଶ୍ମଶାନ ଅଛି, ସେଠି ଏତେ ଜିନିଷ ହେଇଛି, ତାହେଲେ କାହା ସ୍ୱାର୍ଥରେ ଇଏ ଗୋପାଳପୁରର ପ୍ରୋଜେକ୍ଟକୁ ଏଠିକି ସ୍ଥାନାନ୍ତର କରାଗଲା? ଗୋପାଳପୁରରେ ଯେଉଁ ଜମି ଅଧିଗ୍ରହଣ କରିଥିଲେ ପ୍ରଥମେ କହୁଥିଲେ 42, କିନ୍ତୁ ମହାପଚୁପ କହିଲେ 30, ଏବେ ଦେଖିଲା ବେଳକୁ କହିଲେଣି 18। ତାହେଲେ ଏସବୁ ଭଣ୍ଡାମି କାହିଁକି? ଜମି ସ୍କାମ୍ ପଛରେ କିଏ? ଇଏ ପ୍ରଶ୍ନର ଉତ୍ତର ଆଗ ଦିଅନ୍ତୁ। ପୁଣି ଫଳକ ପାଚେରୀ କରିଲେ, ପାଚେରୀରେ 4 ଟଙ୍କା ଖର୍ଚ୍ଚ କଲେ ବୋଲି ସେଇମାନେ କହୁଛନ୍ତି, ପୁଣି ଫଳକ ତା ବାହାରେ ଲଗେଇଛନ୍ତି। ଇଏ ଗୋପାଳପୁରରୁ ଏଠି ଉଠେଇବାର କାରଣ କ'ଣ? ଯେଉଁ କଥା ସାଂସଦ କହୁଛନ୍ତି ସେ କଥାର ଉତ୍ତର ତ ସେ ପ୍ରଥମେ ଦିଅନ୍ତୁ, ତାପରେ କଟକ ସହରବାସୀଙ୍କୁ ଉତ୍ତର ଦେବେ।
ये असंभव योजना काहीकि कले कौन पाई कले कटक जो कथा कटक गत निर्वाचन में शोचनीय विपर्यय है विजु जनता दल रही मिछेरे भंडियापी ये कार्यक्रम करूना तो आईटा गोटे शांतिप्रिय अंचल काली मंदिर श्मशान लगिकी से लोक मैंने आराधना पाई जाती प्रियजनक शवदाह जाती शांति निश्वास मारकटी बसती टी आनंद मंदिर में यही सब कार्यक्रम से कोटी कोटी टंकार संपत्ति अच्छी सरकारी संपत्ति अच्छी जगह भी छोट 1200 बस एवं जावास करुच्ची आगु को आहरी 1200 भी हो पाए जदि विश्वस्तरीय टर्मिनाल हम ताप बढ़ियापी जगह भी कहीं से तेणु ये सब कथा को आखि आगे न रखी जो कथा कले या समस्त स्वाभाविक सन्देह आसूँ आ पचर कौन अच्छी ये कदापि हो पार ना ये मिछ कथा कही एमती भंडवा केत दिन चलो ओमपी खाली जगह करुँचि भी करती आपड़ जगतपुर करती गोपालपुर आहरी जगह नहीं पारती गोपालपुर आम लोक मूँ पचारूँ आपण मैंने ये बस स्टाण उठिले खुशी ना रही ना आम चाहू रो कि कहीं लोक तो विरोध करना लोक ये विरोध करोटा असंभव जगह लोक कौन जेकोसी साधारण लोक बुद्धिजीवी जेकोसी पूजा कमिटी सभापति संपादक समस्त को कटकियावास को पचारतु ये प्राण घातक हम बस स्टाण ये बस स्टाण करें आद करें पुणी कोटि कोटी टाँचा केवल अर्थ श्राद्ध करेंगे आ पचर कहार गोटे चक्रांत अच्छी कोटि कोटि टाँचा खाली मारि खावाई चक्रांत ये अर्थ श्राद्ध करेंगे कोटि कोटि टंकार अर्थ श्राद्ध करेंगे जो अर्थ श्राद्ध कर गोपालपुर जो कथा कहते सिक्त बड़ु गिरवाला मैडम आपण पाखक आसबि बड़ कथा हे जे ये योजना प्रस्तुत कर दौंट कि ग्राउंड रियालीटी को देखुना आ सबु बड़ कथा ये विरोधी केवल नुह दलर सांसद शासक दलर सांसद छर सांसद भर्तृहरि महताब कहते से कहते मुझे योजना संपर्क जानी जड़े निर्वाचित प्रतिनिधि जो मान जहाँ को भोट दे कि लोके निर्वाचित करे जानु ना योजना संपर्क ये गोटे गणतांत्रिक प्रक्रिया रे ये विड़म्बना नुह कि निश्चित भाव पूरा गणतांत्रिक प्रक्रिय ये करना दलर खोद सांसद छर जहाँ आप कहते छर सांसद होती पचरा जाए ना क्या पचरा जाए ना ये सीए कहते मुझे ना कि प्रकल्प हम केमी कटक सहर विकास हम केमी जो विकास विकास कहते आम चाहूँ आम विरोध करूनु कौन कटक सहर सौंदर्यकरण हवा कथा कटक सहर विकास हवा कथा ताली नुहे किसी क्या जना ना मन इच्छा तृतीय महलारू तमिल अफिसर जहाँ कहे गुगुल सर्च करसार मुख्यमंत्री आसिले 57 लाख टाँचा खर्च हो गला 57 मिनिट्रे से चलीगले तेणु यही सब देख ये पैसा कह रोक मान पैसा बाट मारणा हो प्रकल्प करणसी योजना ना करे ना आगुरु बहुबार कटक सहर फ्लाईओवर शुभ दिखाई आहरी अनेक जिनस बड़ बड़ जिनस शुभ दिखाई साधारण गोटे हरिण पार्क कर चिंता करूँ दी दीटा जगार हरिण पार्क शुभ दिखाई तामिस होगला ये हरिण मैंने निर्यातनार शिकार होती शेषे प्रत्याहार करेला नेशनल सिक्यूरीटी तेणु यही अनुमान करूँ तेणु ये कटक सहरवासी को केवल आग को पौर निर्वाचन अच्छी लोक को पुणे थे भूलवापी भंडेवापी ए सबू कारसादी चली ए प्रकल्प केबे हबो नै से जगह विश्वस्तरीय टर्मिनाल पाई उपयुक्त नुहे एवं गोपालपुर रे जो 43 एकर जगह थिला से जगार स्थिति कौन क्या सहीटा टेक दिहला कौ दलाल हाथ में पड़ा जहाँ फल बस टर्मिनाल हाँपाई पुनर्वार पुणी विचार कराला तार तदंत हो दया करी ए सरकार नवीन पट्टनायक तो किसी जानती ना कटक सहर विषय कि ओडिशा विषय कौन सी प्रकार ज्ञान ना जहा तमिल अफिसर ये कहते तो अफिसर राज चलती निर्वाचित प्रतिनिधि की पचरा जाए ना निर्वाचित प्रतिनिधि को पचरा जाए ना एक गिरीबाला मैडम अभियोग आणुंट भर्तृहरि महताब तो कहते जे योजना संपर्क में अवगत नी जड़े सांसद निर्वाचित प्रतिनिधि से जाणी ना आए जो प्रश्न उठाऊे एत बस जावास कौटी कर ट्रेन लाइन अच्छी केमी आसब बस सेठी लाइब्रेरी अच्छी श्मशान अच्छी मंदिर अच्छी यार उत्तर किए दबा ये राज्य सरकार उत्तर दियंतु कटकवासी को ना ये गोटे निर्वाचनी चाल एवं ये
କଟକ ବାସୀଙ୍କୁ ଭଣ୍ଡେଇବା ପରଂ ଗୋଟେ ପ୍ଲାନ୍ ସୁତବଡ଼ୁ ଆପଣଙ୍କ ପାଖକୁ ଆସିବି। 2013 ଭିତ୍ତିପ୍ରସ୍ତର ସ୍ଥାପନ ହେଲା ଗୋପାଳପୁରରେ, 7 ବର୍ଷରେ ହେଇପାରିଲାନି। ଇଏ ସେୟା ହେବନି ତ, ଇଏ ଭୁଆଁ ବୁଲାଇବା ପାଇଁ ନୁହଁ ତ? ସମ୍ପୂର୍ଣ୍ଣ ସମ୍ପୂର୍ଣ୍ଣ ଠିକ୍ କହୁଛନ୍ତି, ଇଏ ଭୁଆଁ ବୁଲାଇବା ପାଇଁ ଉଦ୍ଦିଷ୍ଟ। କାରଣ 7 ବର୍ଷ ହେଲା ଯେଉଁ କଥା କରିପାରିଲେନି, ଇଏ 2-3 ମାସ 4 ମାସ ପରେ ଇଲେକ୍ସନ୍ କରିବେ ବୋଲି ଶୁଣାଯାଉଛି, ଇଏ କେମିତି କରିବେ? ଇଏ ଖାଲି ଭୁଆଁ ବୁଲାଇବା ପାଇଁ କରାହେଇଛି କଟକ ସହରବାସୀଙ୍କୁ। କଟକ ସହରବାସୀ ଜାଣିସାରିଲେଣି ଗୋଟାକ ପରେ ଗୋଟେ ଜେଲ୍ରେ, ଏବେ ଯେମିତି ଜେଲ୍କୁ ପୁଣି 10 ବର୍ଷ ତଳେ ତାକୁ ଉଦ୍ଘାଟନ କରିଥିଲେ, ଆଜି ପୁଣି ଆସିକି ତାଙ୍କ ବାପଙ୍କ ନାଁରେ କରିଥିଲେ, ଏବେ ପୁଣି ତାଙ୍କ ଏବେ ଉଦ୍ଘାଟନ କରିକି ପୁଣି ଜେଲ୍କୁ ସଂଗ୍ରହାଳୟ କରିବ ବୋଲି ଉଦ୍ଘାଟନ କରିଗଲେ। ଇଏ କଟକରେ ଗୋଟିଏ ପରେ ଗୋଟେ ମିଛ ଫଳକ ଲଗିଏ, ଏଇ ଫଳକ ମୁଖ୍ୟମନ୍ତ୍ରୀ ଫଳକ ନାଁରେ ଚାଲିଛି ତାଙ୍କ ଧନ୍ଦା, ଆଉ ଏଇଥିରେ ଗୁଡ଼ାଏ ଟଙ୍କା ସ୍କାମ୍ କରିବା ବ୍ୟତୀତ ଆଙ୍କର କିଛି ଧନ୍ଦା ନାହିଁ। ଇଏ ଧନ୍ଦା ବାଜି ବନ୍ଦ କରନ୍ତୁ, ନବୀନ ପଟ୍ଟନାୟକ କିଛି ଜାଣିନାହାନ୍ତି, କିଛି ବୁଝୁନାହାନ୍ତି, ଅନ୍ୟ ଲୋକଙ୍କ ଦ୍ୱାରା ଇଏ କରାଉଛନ୍ତି। କତିପୟ ନେତା ବିଜୁ ଜନତା ଦଳର ବହୁତ ଲୋକ ମଧ୍ୟ ଅଶାନ୍ତିରେ ଅଛନ୍ତି, ସେ ଦଳ ଛାଡ଼ିଦେବେ ଏଇଭଳିଆ ପରିସ୍ଥିତି ହେଲେ, ଏଭଳି ବି କଥାବାର୍ତ୍ତା ଚାଲିଲାଣି ସହର ଯାକରେ। କାରଣ ବିଜୁ ଜନତା ଦଳର ଯେଉଁ କାର୍ଯ୍ୟକର୍ତ୍ତା କର୍ମୀମାନେ ସେମାନେ ବି ସବୁ ସଞ୍ଚୟରେ ଅଛନ୍ତି, ଇଏ କ'ଣ ଚାଲିଛି ସେମାନେ ଉତ୍ତର ଦେଇପାରୁନାହାନ୍ତି। କାରଣ କଟକ ସହରବାସୀଙ୍କ କ୍ରୋଧକୁ ସାମ୍ନା କରିବା ମୁସ୍କିଲ ହୋଇଯିବ ଆଗାମୀ ଦିନମାନଙ୍କରେ। କାରଣ ଇଏ ଘଟଣା ସାଂଘାତିକ ଘଟଣା, ବସ୍ଷ୍ଟାଣ୍ଡ ଘଟଣାଟା ସବୁଠାରୁ ମାରାତ୍ମକ ଘାତକ ସାବ୍ୟସ୍ତ ହେବ ବିଜୁ ଜନତା ଦଳ ଆଗାମୀ ନିର୍ବାଚନରେ। ଯଦି ବୁଝିନାହାନ୍ତି ଭଲ କରି ବୁଝିଦିଅନ୍ତୁ, ଆ ପାଇଁ ସ୍ୱର ଉତ୍ତୋଳନ ଭୟଙ୍କର ଭାବେ ଭାରତୀୟ ଜନତା ପାର୍ଟି କରିବ। ପ୍ରଥମେ ତଦନ୍ତ ହେଉ ଇଏ ଘଟଣା କାହିଁକି ହେଲା, ସେଠି ଜମି ସ୍କାମ୍ ସହିତ ଜଡ଼ିତ କେଉଁମାନେ, ଇଏ ଚକ୍ରାନ୍ତରେ ଜଡ଼ିତ କେଉଁମାନେ କାହିଁକି ଉଠାଇଲେ, କ'ଣ କ'ଣ କାରଣ ପାଇଁ ଏଠି କରୁଛନ୍ତି, ଏହି ସବୁ ଆନୁଷଙ୍ଗିକ ସୁବିଧା ଏଠି କ'ଣ କ'ଣ ଅଛି, ଏଥିପାଇଁ କେତେ ଅର୍ଥ ଶ୍ରାଦ୍ଧ ହେବ ଆଉ କେତେ ଖର୍ଚ୍ଚ ହେବ, ଏକଥା ତ କାହାକୁ ଜଣାଇ ନାହାନ୍ତି। କଟକ ସହରବାସୀ କ'ଣ ବୋକା ଲୋକ? କଟକ ସହରବାସୀ କ'ଣ ମାଳାଞ୍ଚଳ ଲୋକ? ତୁମେ ମାଳାଞ୍ଚଳରେ ଲୋକଙ୍କୁ ଠକୁଛ, ଓଡ଼ିଶାରେ କେଉଁଠି ବିକାଶ ନାହିଁ, ଆଉ କଟକ ଭଳିଆ ଜାଗାରେ ଯଦି ଏଇଭଳିଆ କଥା କରୁଛନ୍ତି, ଭାବନ୍ତୁ ଓଡ଼ିଶାର ପୁରପଲ୍ଲୀ ଯେଉଁଠି ଗାଁ ଗହଳିରେ କେଉଁଠି ଅଶିକ୍ଷିତ ଲୋକ ବହୁତ ରହିଛନ୍ତି, ଗରିବ ଲୋକ ବହୁତ ରହିଛନ୍ତି, କି କି ଅବସ୍ଥା ଭୋଗୁଥିବେ, ଏଇଥିରେ କହୁଛନ୍ତି ଇଏ ଆମେ 1 ନମ୍ବର ମୁଖ୍ୟମନ୍ତ୍ରୀ କେଉଁ କାମରେ 1 ନମ୍ବର। କଟକକୁ ବିପର୍ଯ୍ୟସ୍ତ କରିଦେଲେ, ମଶା ମାଛି ନର୍ଦ୍ଦମା ସବୁ ପ୍ରକାର ରାସ୍ତାଘାଟ ସବୁଠେଇ ଖିଲଖରାପ, ଜାଇକା କାମ ଏପର୍ଯ୍ୟନ୍ତ ସରିଲା ନାହିଁ, ଇଏ ସବୁଥିରେ ଇଏ ଜନ ଅସନ୍ତୋଷକୁ ସାମ୍ନା କରିବାକୁ ଯାଉଛନ୍ତି। ଗୋଟେ ଭେଳିକି କରିବାକୁ ଚକ୍ରାନ୍ତ, ନିହାତି ଭେଳିକି କରିବା ପାଇଁ ଚକ୍ରାନ୍ତ, ଇଏ ଭେଳିକି କରିବା ପାଇଁ ଚକ୍ରାନ୍ତ। ଏବେ ଆସିବି ବରିଷ୍ଠ ସାମ୍ବାଦିକ ଶ୍ରୀ ଅନନ୍ତ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀ ମହାନ୍ତି, 2ଟା ପ୍ରଶ୍ନ ଆସୁଛି। ଗୋଟେ ପ୍ରଶ୍ନ, ଯେ ଜଣେ ନିର୍ବାଚିତ ପ୍ରତିନିଧି ସାଂସଦ, ସିଏ ଲୋକ ପ୍ରତିନିଧି, ସିଏ ଜାଣିନାହାନ୍ତି ତାଙ୍କ ନିର୍ବାଚନ ମଣ୍ଡଳୀରେ ଯୋଜନା ହେଉଛି, ସିଏ ଏ ପ୍ରଶ୍ନ ଉଠାଉଛନ୍ତି ଯେ ଗୁଗୁଲ୍ ମ୍ୟାପ୍ରେ ଯାହା ଦେଖାହେଉଛି ବାସ୍ତବରେ ସେୟା ନୁହଁ, ୟାଠୁ ବଡ଼ ବିଡ଼ମ୍ବନା କ'ଣ ହେଇପାରେ? ସୁପ୍ତ ମହାନ୍ତି, ରାଜନୈତିକ ଦଳ ଓଡ଼ିଶା ସରକାରଙ୍କର ଯାହା ରହିଛି, ଦୀର୍ଘ ବର୍ଷ ଧରି ଯେଉଁ ଏମ୍ପି ଏବଂ ଏମ୍ଏଲ୍ଏ ମାନେ ଅଛନ୍ତି, ଆଜି ଯେଉଁ କଥା ଏମ୍ପି ମହୋଦୟ କଥା ଉଠେଇଲେ, 20 ବର୍ଷ ତଳେ ବି ବା ବିଗତ ଦିନରେ ବି ସେ ଯେତେ ଥର ଆସିଛନ୍ତି ତାଙ୍କୁ ପଚାରିକି କରିଥିଲେ କି କୌଣସି କାମ, ଏକଥା ଓଡ଼ିଶାର ଅନ୍ୟାନ୍ୟ ରାଜନୈତିକ ଦଳମାନେ ମଧ୍ୟ ବାରମ୍ବାର ଉତ୍ଥାପନ କରୁଛନ୍ତି, ସାମ୍ବାଦିକମାନେ ବି ଉଠେଇଛନ୍ତି କଥା, ବୁଦ୍ଧିଜୀବୀ ମାନେ ବି କଥା ଉଠାଉଛନ୍ତି ଯେ ରାଜ୍ୟ ସରକାର ଯେକୌଣସି କାମ କଲେ ଲୋକ ପ୍ରତିନିଧିମାନଙ୍କୁ ପଚାରୁନାହାନ୍ତି, ଆଉ ଲୋକ ପ୍ରତିନିଧିମାନଙ୍କୁ ନ ପଚାରିକି କାମ କରିବା ହେଲା ରାଜ୍ୟ ସରକାରଙ୍କର ଗୋଟେ ଅଭ୍ୟାସଗତ ପରିଚୟ, ବାବୁଗିରି ଏଠି ଯଥେଷ୍ଟ ପରିମାଣରେ ଚାଲିଛି। ଯେଉଁ କଥା କଟକ ସହରରେ କରାଯାଇଛି ତାହା ଏବେ ଜଘନ୍ୟ ଷଡ଼ଯନ୍ତ୍ର କଟକବାସୀଙ୍କ ପାଇଁ, ସେ କିଭଳି ଭାବେ ବୁବୁଣୀକୁ ବ୍ୟବହାର କଲେ, ସେଠାକାର ବୁଦ୍ଧିଜୀବୀ ସେଠାକାର ଆଗଭାଗିର ଲୋକମାନେ ଏବଂ ବିଭିନ୍ନ ରାଜନୈତିକ ଦଳର ଲୋକମାନଙ୍କ ସହିତ ସରକାର ଆଲୋଚନା ନ କରିବା ଏକ ଦୁର୍ଭାଗ୍ୟଜନକ କଥା। ଏମିତି ଓଡ଼ିଶାରେ କ'ଣ ପୁରାପୁରି ଲୋକ ଅଭାବ ହେଇଗଲେ ଯେ ସମ୍ପୂର୍ଣ୍ଣ ରୂପେ ଗୁଗୁଲ୍ ମ୍ୟାପ୍କୁ ଆଧାର କରିକି ଚୟନ କରାଯାଇଛି, ସେଠି ପୁଣି ଅଛି ଲାଇବ୍ରେରୀ, ସେଠି ପୁଣି ଅଛି ବିଭିନ୍ନ ଲୋକ ଅଭିମୁଖୀ ଅନୁଷ୍ଠାନ ରହିଛି ଯେଉଁ ଅନୁଷ୍ଠାନ ଦ୍ୱାରା ଲୋକମାନେ ଉପକୃତ ହେଉଛନ୍ତି, ଏଭଳି କାର୍ଯ୍ୟକୁ ଅଣଦେଖା କରି ଗୁଗୁଲର ମ୍ୟାପ୍କୁ ବ୍ୟବହାର କରି ସେଠାରେ ଗୋଟେ ସ୍ଥିର କରିଦେବା ପାଇଁ ଡିସାଇଡ୍ କରିବେ ଆଉ ମନ ଇଚ୍ଛା ଭାଙ୍ଗିଦେବେ, ଯେମିତି ଆଜି ପୁରୀର ବିକାଶ ପାଇଁ ବୋଲି କହିଲେ ପୁରୀର ଭାଙ୍ଗିଦେଲେ, କୋଣାର୍କ ବିକାଶ ପାଇଁ କଥା କହୁଛନ୍ତି ଭାଙ୍ଗି ଦେଉଛନ୍ତି, ଅନେକ ମଠ ମନ୍ଦିରର ସଂସ୍କୃତିକୁ ଅପଭ୍ରଂଶ କରୁଛନ୍ତି ତାଙ୍କରି କଥାରେ, ଯେଉଁ କଥା କି ଲୋକ ଆଲୋଚନାକୁ ସାଧାରଣ ଜନତାଙ୍କ ସହିତ ଆଲୋଚନା ନ କରିବା ଯୋଗୁଁ ଏଇଟା ହଉଛି, ସଂସ୍କୃତି ଲୋପ ପାଉଛି, ରାଜ୍ୟର ଜମି ଲୋପ ଘଟୁଛି, ରାଜ୍ୟର ରାଜସ୍ୱ ଲୋପ ଘଟୁଛି, ଏସବୁ କଥା ସରକାର କରୁଛନ୍ତି।
କିନ୍ତୁ ତାଙ୍କରି ବିଧାୟକମାନେ ଚୁପ୍ କାହିଁକି ବସୁଛନ୍ତି? ଯଦି ସାଂସଦ ଉଠେଇଲେ ସେହି କଟକର ଅନ୍ୟ ବିଜେଡି ବିଧାୟକମାନେ ଚୁପ୍ କାହିଁକି ଆଜି ବସୁଛନ୍ତି? ସେମାନେ ନିଶ୍ଚିତ ଭାବେ କଥା ଉଠେଇବା ଦରକାର। ମୁଁ ଆଜି ବି ଏ କଥା ଉଚ୍ଚାରଣ କରିବି ଆପଣଙ୍କ ପାଖରେ ଯେ ରାଜ୍ୟ ସରକାରଙ୍କର ଯୋଉ 113 ବିଧାୟକ ବର୍ତ୍ତମାନ କାର୍ଯ୍ୟ କରୁଛନ୍ତି ସେଥିରୁ ଓଡ଼ିଶାର ଜନତାଙ୍କ ପାଇଁ ସ୍ୱାର୍ଥ ଅଛି, ଜନତାଙ୍କ ତାରିଖରେ କୋଟି କୋଟି ଜନତାଙ୍କ ସ୍ୱାର୍ଥକୁ ଆଖି ଆଗରେ ରଖି ସେଥିରୁ 50 ବିଧାୟକ ଇସ୍ତଫା ଦେଇଦେଲେ ଅସୁବିଧା କଣ ଅଛି? ଇସ୍ତଫା ଦେଇଦେବା କଥା ଯେ ସେମାନେ ସେମାନେ ତୁରନ୍ତ ଦାବି କରିବା କଥା ରାଜ୍ୟ ସରକାରଙ୍କ ପାଖରେ ଆମର କର୍ତ୍ତୃତ୍ୱ ରହୁନି। ଏଣୁ ଏମିତି କର୍ତ୍ତୃତ୍ୱହୀନ ରହିକିରି ସେଠି ଦଳରେ ରହିବା ଯାହା ପ୍ରତିନିଧି ଭାବେ ପରିଗଣିତ ହେବା ଯାହା ନ ରହିବା ତାହା ଭଲ। ଇତିହାସ କେବେ ସେମାନଙ୍କୁ କ୍ଷମା ଦେବନି। ସାଧାରଣ ଜନତା କଟକର ସାଧାରଣ ଜନତା ଏ ନେଇକି ପ୍ରଶ୍ନ ଉଠେଇବେ। ମୁଁ ଆସିବି ଶ୍ରୀକ୍ତ ବଡ଼ୁଙ୍କର ରିଆକ୍ସନ୍ ନେବି, କିନ୍ତୁ ଗିରିବାଳା ମ୍ୟାଡ଼ାମ୍ ଆପଣଙ୍କ ରିଆକ୍ସନ୍ ନେବା ପାଇଁ ଚାହିଁବି ଯେ ପ୍ରକୃତରେ ଇଏ ଲୋକଙ୍କୁ ବୋକା ବନାଯାଉଛି ଏବଂ ଗୋପାଳପୁରରେ 4 କୋଟି ଟଙ୍କା ଖର୍ଚ୍ଚ କରାଯାଇଛି ଯାହା ଶ୍ରୀକ୍ତ ବଡ଼ୁ ଯେଉଁ ଅଭିଯୋଗ ଆଣୁଥିଲେ, ପୁଣି ଏଠି ଅର୍ଥ ଶ୍ରାଦ୍ଧ କରିବେ, ପୁଣି ଏହି ପ୍ରୋଜେକ୍ଟ ହୋଇପାରିବ କି ନ ହୋଇପାରିବ, ତ ୟାକୁ କେମିତି ପ୍ରତିହତ କରିବେ? ଆପଣ କଂଗ୍ରେସର କ'ଣ ଯୋଜନା ରହିଛି? ୟାକୁ କେମିତି କାଉଣ୍ଟର ଆଟାକ୍ କରାଯିବ? ଲୋକଙ୍କ ସହିତ ରହିକି ଏ ପ୍ରକଳ୍ପକୁ କେମିତି କ'ଣ କରାଯିବ? ଶୁଣନ୍ତୁ, କଂଗ୍ରେସ ତ ଏହାକୁ ଦୃଢ଼ତାର ସହିତ ବିରୋଧ କରୁଛି। ଆମେ ଡିମାଣ୍ଡ କରୁଛୁ ସରକାରଙ୍କର ଯଦି ସତ୍ସାହସ ଅଛି ତାହେଲେ ସମସ୍ତଙ୍କୁ ଇନଭଲ୍ଭ କରନ୍ତୁ, ଲୋକପ୍ରତିନିଧିମାନଙ୍କୁ ଇନଭଲ୍ଭ କରନ୍ତୁ, ଲୋକମାନଙ୍କୁ କଟକ ସହରର ବୁଦ୍ଧିଜୀବୀମାନଙ୍କୁ ବସନ୍ତୁ, ସ୍ଥାନୀୟ ଅଞ୍ଚଳର ଲୋକମାନଙ୍କୁ ଡାକିକିରି ବସାନ୍ତୁ, ସ୍ପଷ୍ଟ ଭାବରେ ସେ କୁହନ୍ତୁ ଏଠି କ'ଣ ପ୍ରୋଜେକ୍ଟ ହେବ, କ'ଣ ତାଙ୍କର ଆଭିମୁଖ୍ୟ ଅଛି, କେତେ ଟଙ୍କାର ଆଭିମୁଖ୍ୟ, କ'ଣ ହେବ, କେଉଁ ପଟେ ବସ୍ ଯିବ, କେଉଁ ପଟେ ଆସିବ, କ'ଣ ବିଶ୍ୱସ୍ତରୀୟ ହେବ, ଲୋକମାନଙ୍କର କ୍ଷତି ହେବ କି ନାହିଁ, କ'ଣ କେତେ କ୍ଷତି ହେବ, ତେଣୁ ସେ ସବୁ ସରକାରଙ୍କର ପ୍ରଶାସନର ଯଦି ସତ୍ସାହସ ଅଛି ସେ ଲୋକମାନଙ୍କ ପାଖକୁ ଆସନ୍ତୁ ଏବଂ ସମସ୍ତଙ୍କୁ ଇନଭଲ୍ଭ କରନ୍ତୁ। ଏଇଟା ଗୋଟେ ପିଲା ଖେଳ ହେଇନି, ମନକୁ ମନ ସରକାର, ସରକାର କିଏ? ସରକାର ହେଲେ ଲୋକମାନେ, ସରକାର ହେଲେ ସ୍ଥାନୀୟ ଅଞ୍ଚଳର ପ୍ରତିନିଧିମାନେ। ସରକାର କ'ଣ ଥାର୍ଡ ଫ୍ଲୋରରେ ବସିକିରି ଯାହା କହିଦେବେ ସେଇଟା ହେଇଯିବ? ଏଠି ଲୋକ ପ୍ରତିନିଧି ପଠାଉଛନ୍ତି ତାଙ୍କର ସମସ୍ୟା ଭଲମନ୍ଦ ବୁଝିବା ପାଇଁ, କିନ୍ତୁ ତାଙ୍କ ଦଳର ମାନେ ଲଜ୍ଜା ଲାଗୁଛି ସେମାନେ କ'ଣ ପାଇଁ ଯେଉଁମାନେ ଅସନ୍ତୁଷ୍ଟ ହେଉଛନ୍ତି। ଯାଉ, ଭତୃହରି ବାବୁ ତ ଖୋଲାଖୋଲି ଭାବରେ ତାଙ୍କର ଅସନ୍ତୁଷ୍ଟକୁ ସେ ଆଜି ପ୍ରକାଶ କରିଛନ୍ତି, ତେଣୁ ଏଇଥିରୁ ଅନୁମାନ କରାଯାଉଛି ସେମାନେ କିଭଳି ଭାବରେ କଟକ ସହରକୁ ବର୍ତ୍ତମାନ ଚକ୍ରାନ୍ତ କରୁଛନ୍ତି। ଆହୁରି ତଳି ତଳାନ୍ତ କରିବା ପାଇଁ ନିଶ୍ଚିତ ଭାବରେ ତାଙ୍କର ଗୋଟେ ପ୍ଲାନ୍ ରହିଛି, ଏଥିରେ ସନ୍ଦେହ ନାହିଁ। କଂଗ୍ରେସ ଏହାକୁ ଦୃଢ଼ତାର ସହିତ ପ୍ରତିବାଦ କରିବ, କାରଣ ଏଠି ଯେଉଁଭଳି ଭାବରେ ସେ କହୁଛନ୍ତି ବିଶ୍ୱସ୍ତରୀୟ ହେବ, ବିଶ୍ୱସ୍ତରୀୟ ହେବା ପାଇଁ ଏହାର ଭିତ୍ତିଭୂମି ଖାନନଗର ଅଞ୍ଚଳରେ ନାହିଁ। ଖାନନଗର ଅଞ୍ଚଳରେ ଅନେକ ଗୁଡ଼ିଏ ଗଢ଼ି ଉଠିଛି, ତାଙ୍କୁ ଭାଙ୍ଗି ଏସବୁ କରିବା ସମ୍ଭବ ନୁହେଁ। ବସ୍ ଟର୍ମିନାଲ କରିବା ସମ୍ଭବ ନୁହେଁ। ଶୀତ ବଡ଼ୁ ଶେଷ ରିଆକ୍ସନ୍ ନେବି, ବିଜେପିର ଆଭିମୁଖ୍ୟ କ'ଣ ରହିବ ଏ ସମ୍ପର୍କରେ? ଦେଖନ୍ତୁ, ବିଜେପିର ସ୍ପଷ୍ଟ ଆଭିମୁଖ୍ୟ ଅଛି, ବିଜେପି ଯେତେବେଳେ ଯାହା କହିଛି ତାହା କରିଛି, ଯେଉଁ ଯେଉଁ ଯୋଜନା କଥା କହିଛି। ଦେଖନ୍ତୁ, ଏଠି ପାର୍କର ନବୀକରଣ ହେଲା, ବିଜେପି ପଇସା ଦେଇଛି, ଏଠି ପାଣି ପାଇପ୍ ବଦଳିଲା, ତା ପାଇଁ ବି ବିଜେପି ସହଯୋଗ କରିଛି, ଏଠି ମେଡ଼ିକାଲ କଥା ହେଉଛି ବିଜେପି ଦେଇଛି, ଶ୍ରୀ ୟୁନିଭର୍ସିଟି, ଲ ୟୁନିଭର୍ସିଟି, ରେଭେନ୍ସା ୟୁନିଭର୍ସିଟି, ଏଠି ଯାହା ଯାହା କାମ ହେଇଛି, IOCLର ପଇସା, ଧର୍ମେନ୍ଦ୍ର ପ୍ରଧାନଙ୍କର ପଇସା, ଯାହା ଯାହା ଯେଉଁଠି ସହଯୋଗ ହେଇଛି ବିଜେପି ହିଁ କରିଛି, କରିକି ଏଠି ସରକାର ଆମେ ନାହୁଁ। ଆଜି କଟକରେ ଯାହା ଚକଚକ୍ ଜିନିଷ ଦେଖୁଛନ୍ତି ସବୁ ବିଜେପିର ହିଁ ଦେଣେ, ଆଉ ଯାହା ଯାହା ଗଡ଼ବଡ଼ ହେଇଛି ସବୁ ବିଜେଡ଼ିର ହିଁ ଦେଣେ। ତେଣୁ ବିଜେଡ଼ି ଜାଣିଶୁଣି କରୁଛି, ଯାହା ପଇସା ଆସୁଛି କେନ୍ଦ୍ର ସରକାର ବା IOCL ବା ଯାହାରୁ ଆମେ ଯୋଗାଡ଼ କରିକିରି କଟକର ସୌନ୍ଦର୍ଯ୍ୟ ପାଇଁ ଦେଇଛୁ, ତା'ର ବି ହିସାବ କିତାବ ଏପର୍ଯ୍ୟନ୍ତ ଦେଇପାରିନାହାନ୍ତି। ଆମେ ସେହି ପ୍ରଶ୍ନ ପଚାରିବୁ ଆଗକୁ, ଇଏ ଆମେ ଯେଉଁ ପଇସା ଦେଇଛୁ IOCL ଆଣିକରି ଦେଇଛୁ, ଧର୍ମେନ୍ଦ୍ର ପ୍ରଧାନଙ୍କ କୃପା କାରଣରୁ ଯେଉଁ ପଇସା ମିଳିଛି, ଆଉ କେନ୍ଦ୍ରରୁ ଯେଉଁ ପଇସା ମିଳିଛି, ସେଇ ପଇସାକୁ କୋଉ ବାଟରେ କ'ଣ ଖର୍ଚ୍ଚ କଲ ତାର ବି ଜବାବ ଦିଅ। ଓକେ, ତାର ଜବାବ ଦିଅ। ବହୁତ ଧନ୍ୟବାଦ ଶ୍ରୀକ୍ତ ବଡ଼ୁ। ଶ୍ରୀକ୍ତ ମହାନ୍ତି ଶେଷ ରିଆକ୍ସନ୍ ନେବି, ଶ୍ରୀକ୍ତ ଅନନ୍ତ ମହାନ୍ତି ଶେଷ ରିଆକ୍ସନ୍ ନେବି, ଯେ ସାଂସଦ ଜାଣିନାହାନ୍ତି, ସେ ଯେଉଁ ପଏଣ୍ଟ ଉଠାଉଛନ୍ତି ଯେ ବସ୍ କେମିତି ଯିବା ଆସିବା କରିବ, ସେଠି ସେଠି ଯାହା ଶ୍ମଶାନ ଅଛି, ସେଠି ମନ୍ଦିର ଅଛି, ଏସବୁ ଜିନିଷ ଅଛି, ସ୍କୁଲ ବି ଅଛି, ତାହେଲେ କେମିତି ହବ? ଦୁର୍ଗାଶିଷ ବାବୁ, ଆପଣଙ୍କ ମାଧ୍ୟମରେ ଜନସାଧାରଣଙ୍କ ସହ ବିରୋଧୀ ଦଳ ମାନଙ୍କୁ ଏବଂ ରାଜ୍ୟ ସରକାରଙ୍କ ପାଖରେ ବି କଥା ରଖିବାକୁ ମୁଁ ଚାହିଁବି ଯେ ରାଜ୍ୟ ସରକାର ନୂଆ ବସ୍ ଷ୍ଟାଣ୍ଡର ଆଲୋଚ ମାନେ ଗୋଟେ ପରିକଳ୍ପନା କରି ଗୁଗୁଲ ମ୍ୟାପ୍ ମାଧ୍ୟମରେ କଟକର ଜନସାଧାରଣଙ୍କର ଯୋଉଟାକି କମ୍ୟୁନିଟି
ବ୍ୟବହୃତ ବିଭିନ୍ନ ଅନୁଷ୍ଠାନ ରହିଛି ତାକୁ ନ ଭାଙ୍ଗି ବିଭିନ୍ନ ପ୍ରକାର ନିଜସ୍ୱ ମନରେ ଯୋଉଟାକି ନିର୍ଦ୍ଧାରଣ ନ କରି ନିବେଦନ କରିବି ଯୋଉଟାକି ଆଜି ବ୍ରହ୍ମପୁରରେ ବସ୍ଷ୍ଟାଣ୍ଡ ସ୍ଥାନାନ୍ତର ପାଇଁ ହେଇଥିବା ବସ୍ଷ୍ଟାଣ୍ଡ କାର୍ଯ୍ୟକାରୀ ହେଇନି ତାକୁ କାର୍ଯ୍ୟକାରୀ କରନ୍ତୁ। ବାଚସ୍ପତିଙ୍କ ଖୋଳ ନିର୍ବାଚନ ମଣ୍ଡଳୀ ଦିଗପହଣ୍ଡି ସହରରେ ଯୋଉ ବସ୍ଷ୍ଟାଣ୍ଡ ଅଛି ତାହା ଆଜି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହେଇନି ତାହାକୁ ସମ୍ପୂର୍ଣ୍ଣ କରନ୍ତୁ। ଏଣୁ ସରକାର ଆଜି 314 ବ୍ଲକରେ 314 ବ୍ଲକରେ ନୂଆ ବସ୍ଷ୍ଟାଣ୍ଡ କରିବେ ବୋଲି ଯୋଉ ମ୍ୟାନିଫେଷ୍ଟୋ ରଖିଥିଲେ ସେ ମ୍ୟାନିଫେଷ୍ଟୋକୁ କାର୍ଯ୍ୟକାରୀ କରିବା ପାଇଁ ଚେଷ୍ଟା କରନ୍ତୁ। ଏଣୁ ନୂଆ ଯୋଜନା ଆଉ କରନ୍ତୁନି। 21 ହେଲାଣି, 22 ଆଜି ପାଖାପାଖି ହେଇଯିବ। ବର୍ତ୍ତମାନ ସରକାର ଗୋଟିଏ କଥା କରନ୍ତୁ, ଯେତେ ସବୁ ଯୋଜନା ଆଗରୁ ପ୍ରଣୟନ କରିଥିଲେ ଲୋକଙ୍କ ପାଖରେ କଥା ଦେଇଥିଲେ ସେଗୁଡିକ ଅଭ୍ୟନ୍ତରିଆ ଭାବେ ପଡିଛି, ପୂର୍ଣ୍ଣାଙ୍ଗ ହେଇପାରିନି, ଯାହାଫଳରେ ସାଧାରଣ ଜନତାଙ୍କ କର କୋଟି କୋଟି ଟଙ୍କାର ଟିକସ ନଷ୍ଟ ଘଟୁଛି। ରାଜ୍ୟ ସରକାର ଅନ୍ତତଃ ପକ୍ଷେ କୁମ୍ଭକର୍ଣ୍ଣ ନିର୍ଦ୍ଧାରରୁ ବର୍ତ୍ତମାନ ବି ଉଠନ୍ତୁ। ଅଧୁରା ରହିଥିବା ଏବଂ କାର୍ଯ୍ୟ ଭାବରେ ଯାଇଥିବା ବିଭିନ୍ନ ପ୍ରକଳ୍ପ ଗୁଡିକୁ କାର୍ଯ୍ୟକାରୀ କରିବା ପାଇଁ ପ୍ରୟାସ କରନ୍ତୁ। ପ୍ରଥମେ ବ୍ରହ୍ମପୁର ସହର, ଯୋଉଟାକି ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାର ପ୍ରଧାନ ବସ୍ଷ୍ଟାଣ୍ଡ ସମସ୍ୟା ରହିଛି, ତାହାକୁ ପ୍ରଥମେ ସହରରୁ ବାହାର କରିକି ବୋଲି ସେ ଯୋଉ ବହୁକୋଟି ଟଙ୍କାରେ ତିଆରି ହୋଇଥିବା ବସ୍ଷ୍ଟାଣ୍ଡକୁ ବସ୍ ସ୍ଥାନାନ୍ତର ହେବ ସେଇ ଚିନ୍ତା କରନ୍ତୁ। ଯେହେତୁ ସେ ବିଗତ ଦିନରେ ବ୍ରହ୍ମପୁର ବା ଗଞ୍ଜାମର ବୁଦ୍ଧିଜୀବୀ ମାନଙ୍କର ଆଲୋଚନା ନ କରି ସେଠାରେ ବସ୍ଷ୍ଟାଣ୍ଡ କରେଇଥିଲେ ଏବଂ ଯୋଉ ଓଭରବ୍ରିଜ ନିର୍ମାଣ କଲେ ତାଙ୍କର ଜଣେ ନିର୍ଦ୍ଦିଷ୍ଟ ବିଧାୟକଙ୍କର ଜମି ଅଛି ବୋଲି ତାହାକୁ ଅଣଦେଖା କରି ବ୍ରିଜର ଦିଗ ପରିବର୍ତ୍ତନ କରିବେ, ବସ୍ଷ୍ଟାଣ୍ଡ ପରିବର୍ତ୍ତନ କଲେ, ଯାହାଫଳରେ ଆଜି ପର୍ଯ୍ୟନ୍ତ ବସ୍ଷ୍ଟାଣ୍ଡ ବଞ୍ଚି କରିନି, ସେ ପଇସା ସେ ଅଯଥାରେ ବ୍ୟୟବହୁଳ ହେଇଛି, ପଡ଼ିଲା, ଲୋକଙ୍କ ପଇସା ନଷ୍ଟ ହେଲା। ସରକାର ଜମିରେ ନୁହେଁ ଗୁଗଲରେ, ଏକଥା ସାଂସଦ ବିଜେଡି ସାଂସଦ ଭର୍ତ୍ତୃହରି ମହତାବ କହିଛନ୍ତି। ସେ ପ୍ରଶ୍ନ ଉଠାଇଛନ୍ତି ଯେ ଖାନ ନଗରକୁ ବସ୍ ଆସିବ କେମିତି, ଯିବ କେମିତି, ପାଖାପାଖି 1200 ବସ୍ ଯିବା ଆସିବା କରୁଛି, କେମିତି ଆସିବ, କେମିତି ଯିବ, ତାର ଉତ୍ତର ରାଜ୍ୟ ସରକାର ରଖନ୍ତୁ କଟକବାସୀଙ୍କ ପାଖରେ। ସମସ୍ୟା ସହିଛି, ରୋକଠୋକୁ ଏଇ ଠକୁଛି। ନମସ୍କାର।